ଯୁବକଙ୍କ ଉପରେ ଚଢ଼ିଗଲା ଇଟା ବୋଝେଇ ଟ୍ରାକ୍ଟର। ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଳ୍ପକେ ବର୍ତ୍ତିଗଲେ ଯୁବକ। ଗଞ୍ଜାମ ଜିଲ୍ଲା ହିଞ୍ଜିଲ ଥାନା ଅନ୍ତର୍ଗତ ପଳାସି ସିଙ୍କୁଳିପଲ୍ଲୀ ମଧ୍ୟରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ଇଟା ବୋଝେଇ ଟ୍ରାକ୍ଟର OD07AH1750 ବ୍ରହ୍ମପୁର ଅଭିମୁଖେ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଯୁବକ ଜଣକ ହେଉଛନ୍ତି ବାଦିଆବ ଗ୍ରାମର ବାସୁଦେବ ମହାନ୍ତି। ବାସୁଦେବ କଲେଜକୁ ଯାଉଥିବା ସମୟରେ ଏହି ମାଲ ବୋଝେଇ ଟ୍ରାକ୍ଟରଟି ତାଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ବାସୁଦେବକୁ ଉଦ୍ଧାର କରି ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ବାସୁଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଂକଟାପୂର୍ଣ୍ଣ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଘଟଣାସ୍ଥଳରେ ହିଞ୍ଜିଳି ତହସିଲଦାର ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।